କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ବର୍ତ୍ତମାନ ଶନିଦେବଙ୍କର ସାଢ଼େ ସାତିର ଥାର୍ଡ଼ ଫେଜ୍ରେ ଗତି କରୁଛନ୍ତି। ଏଣୁ ଶନିଙ୍କର ନିୟମକୁ ଟିକେ ନିଶ୍ଚୟ ବୁଝନ୍ତୁ। ମନେ ରଖନ୍ତୁ, ଶନିଦେବ ସବୁବେଳେ କେବଳ କଷ୍ଟ ଦିଅନ୍ତି, ଏହା ଏକ ସମ୍ପୂର୍ଣ୍ଣ ଭୁଲ ଧାରଣା। ଦେଖନ୍ତୁ, ଶନିଦେବଙ୍କର ସାଢ଼େ ସାତି ହେଉଛି 7 ବର୍ଷ 6 ମାସ, ଅର୍ଥାତ୍ ଅଢ଼େଇ ବର୍ଷ, ଅଢ଼େଇ ବର୍ଷ ଏବଂ ଅଢ଼େଇ ବର୍ଷ। ଏଇ ତିନୋଟି ଫେଜ୍ରେ 7 ବର୍ଷ 6 ମାସ ହୋଇଥାଏ। ପ୍ରଥମ ଅଢ଼େଇ ବର୍ଷରେ ଶନିଦେବ ପ୍ରଥମେ ଆପଣଙ୍କ ମନକୁ ପରୀକ୍ଷା କରିସାରିଛନ୍ତି। ଏହି ସମୟରେ ମେଣ୍ଟାଲ ପ୍ରେସର, ଏଙ୍ଗଜାଇଟି, ଭବିଷ୍ୟତକୁ ନେଇ ଭୟ, କେରିୟର କିମ୍ବା ବିଜନେସରେ ଚ୍ୟାଲେଞ୍ଜେସ୍ ଆଉ ମନ ବାରମ୍ବାର ଅସ୍ଥିର ରହିବା ଭଳି ପରିସ୍ଥିତି ଆପଣ ଅଲରେଡ଼ି ଅନୁଭବ କରିସାରିଛନ୍ତି। ତାପରେ ଦ୍ୱିତୀୟ ଅଢ଼େଇ ବର୍ଷରେ ଶନିଦେବ ଆପଣଙ୍କର କର୍ମକୁ କଠିନ ପରୀକ୍ଷା ନେଇଛନ୍ତି। ଏହି ସମୟରେ ବହୁତ ପରିଶ୍ରମ କରିବାକୁ ପଡ଼ିଲା, ବହୁତ ଦୌଡ଼ିବାକୁ ମଧ୍ୟ ପଡ଼ିଛି, ତଥାପି ଠିକ୍ସେ ରେଜଲ୍ଟ ପାଇନାହାନ୍ତି। ଜବ୍ ହଉ, ବିଜନେସ୍ କିମ୍ବା କେରିୟରରେ ଏକ ବଡ଼ ପରିବର୍ତ୍ତନ ଦେଖିସାରିଛନ୍ତି। କିନ୍ତୁ ମନେ ରଖନ୍ତୁ, ଏଇ ଥାର୍ଡ଼ ଫେଜ୍, ଅର୍ଥାତ୍ ବର୍ତ୍ତମାନର ତୃତୀୟ ଅଢ଼େଇ ବର୍ଷ, ଶନିଦେବ ଆପଣଙ୍କର ସମସ୍ତ କର୍ମର ହିସାବ କରି ରେଜଲ୍ଟ ଦେବାର ସମୟ। ପୂର୍ବ ଦୁଇଟି ଫେଜ୍ରେ ଆପଣ ଯାହା ବି ହୃଦୟରୁ କଠିନ ପରିଶ୍ରମ କରିଥିଲେ, ଏହି ସମୟରେ ସେଇ ପରିଶ୍ରମର ଫଳ ମିଳିବାର ସମୟ। ମନେ ରଖନ୍ତୁ, ଶନିଦେବ ହେଉଛନ୍ତି କର୍ମ ଓ ନ୍ୟାୟର ଦେବତା। ପ୍ରତି 30 ବର୍ଷରେ ସେ ସାଢ଼େ ସାତି ମାଧ୍ୟମରେ ଆପଣଙ୍କ ଜୀବନକୁ ଆସନ୍ତି ଆଉ ସେ ଡିପଲି ଅବଜର୍ଭ କରନ୍ତି, ଆପଣ ନିଜ କର୍ମ ପ୍ରତି କେତେ ସଚୋଟ ଅଛନ୍ତି। ଯଦି ଏହି ସମୟରେ ଆପଣ ନିଜକୁ ଇମ୍ପ୍ରୁଭ୍ କରିଛନ୍ତି, ହାର୍ଡ଼ୱାର୍କ କରିଛନ୍ତି, ଡିସିପ୍ଲିନରେ ଅଛନ୍ତି, ତେବେ ଶନିଦେବ ଆପଣଙ୍କର ଜବ୍ରେ ଷ୍ଟେବିଲିଟି, କ୍ୟାରିୟରରେ ଗ୍ରୋଥ୍, ସମାଜରେ ସମ୍ମାନ ଆଉ ଆପଣଙ୍କର ଯୋଗ୍ୟତା ଅନୁସାରେ ଫଳ ଦେଇକି ହିଁ ଯାଇଥାନ୍ତି। ମନେ ରଖନ୍ତୁ, ଶନିଦେବ କେବେ ବି କାହାର ଜୀବନକୁ ବର୍ବାଦ କରିବାକୁ ଆସନ୍ତି ନାହିଁ, ବରଂ ସେ ଆପଣଙ୍କୁ ଏମିତି ଜଣେ ମଣିଷରେ ଗଢ଼ି ତୋଳନ୍ତି, ଯିଏ ଜଣେ ବଡ଼ ଦାୟିତ୍ୱକୁ ମଧ୍ୟ ସମ୍ଭାଳି ପାରିବ। ମନେ ରଖନ୍ତୁ, ଶନିଦେବଙ୍କ ପାଇଁ ଭାଗ୍ୟଠାରୁ ବଡ଼ ହେଉଛି କର୍ମ, ଆଉ କର୍ମ ସହିତ ଡିସିପ୍ଲିନ୍ ମିଶିଗଲେ ସଫଳତା ଆପେ ଆସିଥାଏ। ଶନିଦେବଙ୍କର ଶୁଭ ଆଶୀର୍ବାଦ ପାଇଁ କମେଣ୍ଟ ବକ୍ସରେ ଗୋଟେ ଜୟ ଶନିଦେବ ଲେଖିଦିଅନ୍ତୁ। ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଜ୍ୟୋତିଷ ବାଣୀ ସହିତ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।